ପିଲାଙ୍କର ଭବିଷ୍ୟତ। ଭୁଷୁଡ଼ି ପଡ଼ିଛେ ଶିକ୍ଷା ଭିତ୍ତିଭୂମି। ଦରକାର ହିସାବେ ନାଇଁ ନ ସ୍କୁଲ କୋଠରୀ, ବାରଣ୍ଡାରେ ଛୁଆଙ୍କର ପାଠପଢ଼ା। ଥରେ ନଜର ପକଉନ୍ ସ୍କୁଲ କାନ୍ଥେ ଲଗାଯାଇଥିବା ରିବୋର୍ଡକେ। ବୋର୍ଡନେ ଲେଖାଯାଇଛେ, ମୁଁ ଚାହେଁ ମୋର ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ଇ କଥା ଆମେ ନେଇ କହେବାର୍, ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍। ହେଲେ ଏବେ ଟିକେ ଇନର ଅସଲି ଚିତ୍ର ଦେଖୁନ୍। ନୂଆପଡ଼ା ସଦର ମହାକୁମାଠାନୁ ପ୍ରାୟ 25 କିଲୋମିଟର ଦୂରେ ଅଛେ ତରବଡ଼ ଗାଁ। ଇ ଗାଁର କୋଲୋନିପଡ଼ାଠାନେ ଅବ୍ୟବସ୍ଥାତି ଚାଲିଛେ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଘର ଛାତ ଭାଙ୍ଗି ଯାଇଥିବାର ବେଲ୍କେ 3 ଜଣ ଶିକ୍ଷକ ରହତେ ଛାତ୍ରଛାତ୍ରୀଙ୍କର ଭାଗ୍ୟ। ସ୍କୁଲନେ ନା ଶ୍ରେଣୀଗୃହର ସୁବିଧା ଅଛେ, ନା ହିଁ ଶୌଚାଳୟର ସୁବିଧା। ସିଆଡ଼େ ଶ୍ରେଣୀଗୃହ ଅଭାବ ଲାଗି ବାରଣ୍ଡାନେ ପାଠ ପଢ଼ୁଛନ୍ ଛାତ୍ରଛାତ୍ରୀମାନେ, ଯାହାର ଲାଗି ଦିନକେ ଦିନ ଛାତ୍ରଛାତ୍ରୀଙ୍କର ସଂଖ୍ୟା କମ୍ବାକେ ଲାଗିଛି। ଆମର ସ୍କୁଲ ଭାରି ତପ୍ଲିକ ଅଛେ, ପେନ୍ ମାନଲେ ବି ବାରଣ୍ଡାନେ ପଢ଼ସୁଁ, ଖରା ମାନଲେ ବି ପଢ଼ସୁଁ, ଖରା ହେଲେ ବି। ଆରୁ ଚତୁର୍ଥ ତୃତୀୟର ପିଲା ଛୁଆମାନେ ଖୁବ୍ କଲ୍ କଲ୍ ହେସନ୍ ଯେ ଆମେ ଟିକେ ପଢ଼ିନି ପାରୁ, ଆର୍ ଡିଷ୍ଟର୍ବ ଖୁବ୍ ହେସି। ମାନେ କିରକିରି ଉଠିସନ୍, ତାର ଖେଲ ଉଠିସନ୍ ଯେ ସ୍କୁଲନେ। ବର୍ଷା ହେଲେ ଛିଚା ଆସୁଛେ ଯେ ଆମେ ପଢ଼ିନି ପାରୁଛୁଁ, ପ୍ରଥମ ଦ୍ୱିତୀୟ ତୃତୀୟ ଚିଲୁଛନ୍ ଯେ ଆମେ ପଢ଼ିନି ପାରୁଛୁଁ, ବହୁତ ଅସୁବିଧା ହେଉଛି। ସ୍କୁଲର ଗୋଟେ କୋଠରୀ ଅଛେ, ସେନା 5ମ କ୍ଲାସ୍ ତକ ଚାଲୁଛେ। ଆମ୍ନା ସାମ୍ନା ହେଲା ବୋଲିକେ 2 ନମ୍ବର 4 ନମ୍ବର ପଢ଼ୁ 4 କ୍ଲାସ୍ ପଢ଼ୁଛନ୍ ଛୁଆମାନେ, ଆଉ ପ୍ରଥମ ଦ୍ୱିତୀୟ ସେ କୋଠରୀରେ ପଢ଼ୁଛନ୍, ବାରଣ୍ଡାରେ ଚତୁର୍ଥ କ୍ଲାସ୍ ପଢ଼ୁଛନ୍। କିନ୍ତୁ ଶିକ୍ଷକମାନେ ପଢ଼ାଲା ବେଳେ ଆବାଦ ଯେତେ ହେଉଛେ, ଛୁଆମାନେ କର୍ଣ୍ଣପାତ କରିନେଇପାରବା, ସେଟା ଗୋଚର ନେଇ କରିପାରବା, କେଚ୍ ପଢ଼ି ନେଇ ପାର୍ବା, ତାକେ ଧରି ନେଇ ପାର୍ବା। ତେଣୁ ଆମକେ ଗୋଟେ 2ଟା କୋଠରୀ ହେଲେ ଆମର ପିଲା ଛୁଆମାନେ ଭଲ କରି ପଢ଼ି ପାରତେ। ଇ ସମସ୍ୟା ଆଜିର ନାଇଁ, ସେ ବଛର ବଛର ଧରିକରି ଇ ସମାନ ସମସ୍ୟା ଲାଗି ରହିଛେ। ବିଦ୍ୟାଳୟ ପରିଚାଳନା କମିଟି ବହୁତ ଥର ଶ୍ରେଣୀଗୃହ ଦାବି କରି ଆସୁଥିଲେ ବିଲ୍, ପ୍ରଶାସନ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ସିଆଡ଼େ ଘଟଣା ବାବଦରେ ପଚରାବାନୁ ଶ୍ରେଣୀଗୃହ ବନାବାର କାମ ପଞ୍ଚାୟତିରାଜ ବିଭାଗ ବୁଝୁଛନ୍ ବୋଲି କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ ଫୁଲମଣି ମୁର୍ମୁ। ଛାତ୍ରଛାତ୍ରୀଙ୍କ 60ଟା ଅଛନ୍, ହେଲେ ଗୋଟେ କ୍ୱାର୍ଟର ଅଛେ ବାରଣ୍ଡାରେ, ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ୁଛନ୍, ଆଉ 1-2 ହଲ୍ ଭିତରେ ପଢ଼ୁଛନ୍। ହେଲେ ଛୁଆମାନଙ୍କର ରଡ଼ା କେଲା ଲାଗି ଛୁଆମାନେ କିଛି ବୁଝି ନାଇଁ ପାର୍ବାର୍, ଆଉ ହ ହେଲା ବଢ଼ିଯାଉଛେ। ତ ସରକାରକେ ଆମେ ଆଗରୁ ବି ଜଣେଇଛୁଁ, ଆଉ ଇହାଦେ ବି ଜଣେଇଛୁଁ ଯେ ଆଉ ଗୋଟେ କ୍ୱାର୍ଟର ହେଲେ ଛୁଆମାନେ ଭଲ କରି ପଢ଼ି ପାରତେ, ଆଉ ଆମର ବଙ୍ଗଲାପଡ଼ା ସ୍କୁଲର ଉନ୍ନତି ହେଇପାରତା ବୋଲି ଆମର ଆଶା ଅଛି। ଗୋଟିଏ ଶ୍ରେଣୀଗୃହ ଗୋଟିଏ ବାରଣ୍ଡା ଅଛି, ସେଥିରେ ଆମର 62 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଆଉ 3 ଜଣ ଶିକ୍ଷକ ଅଛୁ। ସମସ୍ତେ ଯେତେବେଳେ ପାଠପଢ଼ା ଆରମ୍ଭ କରୁଛୁ, ସେତିକି ସମୟରେ ଛୁଆମାନଙ୍କର ଗଣ୍ଡଗୋଳ କୋଲାହଲ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବିଶୃଙ୍ଖଳା ହେଉଛି। ସେଇଟା ଆଗରେ ତ DPC ଅଫିସ୍ ବୁଝୁଥିଲେ, ଏବେ ତ ନାହିଁ DPC ପାଖରେ। ସେଇଟା ରିପେୟାର ମେଣ୍ଟେନାନ୍ସ ଆଉ କନଷ୍ଟ୍ରକ୍ସନ୍ ଏଇ କାମ ସବୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ପଳାଇ ଯାଇଛି। ଆଉ ଆଜି ମିଟିଂ ଥିଲା ଆମର BO-ମାନଙ୍କୁ, ମୁଁ କହିଦେଇଛି, ଆଗରେ ବି ମୁଁ କହିଦେଇଥିଲି, ଆଜି ପାର୍ଟିକୁଲାର କମନା BO-କୁ ମୁଁ କହିଦେଇଛି, ଅମୁକ ସ୍କୁଲରେ ଏଇଭଳିଆ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସଲ୍ଭ କରାଯିବ ଶୀଘ୍ର ଚିଠିପତ୍ର କରନ୍ତୁ। ସିଏ ବି ଆସ୍ୟୁରାନ୍ସ ଦେଇଛନ୍ତି, ସେ ଏଇ ଭିତରେ ଚିଠି କରିବେ। ଅନ୍ଧାରେ ପିଲାଙ୍କର ଭବିଷ୍ୟତ, ସ୍କୁଲ ପରିସ୍ଥିତି ତ ଆପଣମାନେ ନିଜେ ଦେଖିଲେ, ଏଥିରେ ପିଲାମାନେ ବଡ଼ ବଡ଼ ସପନ କାଣା ଦେଖିବେ? ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।